ନମସ୍କାର ବନ୍ଧୁଗଣ, ଏମ୍ଏମ୍ ସାହେବପୁର କ୍ୟାପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ରିଲାଏନ୍ସ ଜିଓ ପକ୍ଷରୁ ଆପଣମାନଙ୍କ ବହୁତ ବର୍ଷ ନିଯୁକ୍ତି ସୁଯୋଗ ଆସିଛି, ବହୁତ ସାରା ପଦବୀ ମଧ୍ୟ ଫାଙ୍କା ରହିଛି। ଆପଣ ଯଦି ଦଶମ ବା ପ୍ଲସ୍ ଟୁ ପ୍ଲସ୍ ଥ୍ରୀ ITI ଡିପ୍ଲୋମା ପାସ୍ କରୁଛନ୍ତି, ତାହେଲେ ଆପଣଙ୍କ ବହୁତ ବଡ଼ ନିଯୁକ୍ତି ସୁଯୋଗ ରହିଛି ଜିଓ ପକ୍ଷରୁ। ଠିକ୍ ଅଛି, ଏଥିରେ ବହୁତ ସାରା ପଦବୀ ଫାଙ୍କା ରହିଛି, ଆଜି ଆମେ ସେଇ ଜବ୍ ବିଷୟରେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ପ୍ରଥମରୁ ସେମାନେ ଦେଖନ୍ତୁ, ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, କାରଣ ଆମର ଚ୍ୟାନେଲ ନୂଆ ନୂଆ ଜବ୍ ସହିତ ଅନଲାଇନ୍ ରିଲେଟେଡ଼୍ ଭିଡ଼ିଓ ସବୁ ଆସିଥାଏ, ଆମ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ଆପଣ ହେଉଛି ଜିଓରେ ବହୁତ ସାରା ସବୁ ପଦବୀ ଫାଙ୍କା ରହିଛି। ଦେଖନ୍ତୁ, ଆମର ଯେ ସେଲ୍ସ ଏବଂ ଡିଷ୍ଟ୍ରିବ୍ୟୁସନ୍, ବିଜନେସ୍ ଅପରେସନ୍ସ ଏବଂ ଇଞ୍ଜିନିୟରିଂ ଟେକ୍ନୋଲୋଜି, କଷ୍ଟମର୍ ସର୍ଭିସ୍, ତ ଏମିତି ବହୁତ ସାରା ସବୁ ଜବ୍ ସବୁ ଦେଖନ୍ତୁ, ଆମର ଭ୍ୟାକେନ୍ସି ମଧ୍ୟ କେତେ ଅଛି ଦେଖିଦେଉଛି ଏଠି, ତେଣୁ ବହୁତ ସାରା ସବୁ ପଦବୀ ଫାଙ୍କା ରହିଛି। ଠିକ୍ ଅଛି, ତ ଆପଣ ଯେଉଁ ଆପଣ ଯାହା କ୍ୱାଲିଫିକେସନ୍ ଥିବ, ଆପଣ ଯେଉଁ ଅନୁସାରେ ଚାହୁଁଥିବେ, ଆପଣ ସେ ଜବ୍ ଏଠି ଆପ୍ଲାଏ କରିପାରିବେ। ଠିକ୍ ଅଛି, ମାର୍କେଟ ଲାଇନ୍ ଜବ୍ ମଧ୍ୟ ଏଥିରେ ଅଛି, ତ ସବୁ ପ୍ରକାର ଆପଣ ଜବ୍ ମିଳିଯିବ ଆପଣଙ୍କ ଏଇ ଲିଙ୍କ୍ରେ। ମୁଁ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ଦେଇଛି, ଆପଣ ଚାହିଁବେ ଓପନ୍ କରିପାରିବେ ଜିଓର ଅଫିସିଆଲ ୱେବସାଇଟ୍। ଠିକ୍ ଅଛି, ତ ଆପଣ ଯେଉଁ ଜବ୍ ଚାହୁଁଥିବେ ଏଠି କ୍ଲିକ୍ କରିପାରିବେ, ଆପଣଙ୍କୁ ଇଚ୍ଛା ଥିବ କ୍ଲିକ୍ କରିବେ। ଦେଖନ୍ତୁ, ଯେଉଁ ମାରିଥିଲି ଆମର ସବୁ ଆସିଗଲା, ଦେଖନ୍ତୁ ତ ଆମର ହେଉଛି ଜବ୍ ସବୁ ଆସିଲା, କ୍ୟାଟେଗୋରି ୱାଇଜ୍ ଜବ୍ ସବୁ ଆସିଲା, ଦେଖନ୍ତୁ ଆସିଗଲା। ତ ମୁଁ ଏଠି ଆପଣଙ୍କର ଯାହା ବି ଇଚ୍ଛା ଥିବ, ଆପଣ ଯେଉଁ କ୍ୟାଟେଗୋରି ମାରିଥିବେ ସେଇ କ୍ୟାଟେଗୋରି ସବୁ ଜବ୍ ଚୁଜ୍ କରିକି କ୍ଲିକ୍ କରିବେ। ଠିକ୍ ଅଛି, ମୁଁ ନର୍ମାଲି ଆପଣଙ୍କୁ ଗୋଟେ ଆପ୍ଲାଏ କରି ଦେଖାଇଦେଉଛି କିପରି ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ମୁଁ ଏଇ ଜିଓ ପଏଣ୍ଟ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଜବ୍ଟିକୁ କ୍ଲିକ୍ କରିଛି, ତ ଆପ୍ଲାଏ କିପରି ଦେଖନ୍ତୁ। ଦେଖନ୍ତୁ, ଆମର ଯେଉଁଠି ଜବ୍ଟି ଓପନ୍ ହୋଇଯାଇଛି, ଆପଣ ଯେଉଁ ଜବ୍ ମାରିଥିବେ ସେଇ ଜବ୍ ଓପନ୍ ହେବ। ତ ଦେଖନ୍ତୁ, ଆମର କ'ଣ ଲେଖାଯାଏ, ଦେଖନ୍ତୁ ପୋଷ୍ଟ କେବେ ବାହାରିଥିଲା, ଲୋକେ ହେଉଛି କ'ଣ, କେଉଁ ପୋଷ୍ଟ ଜବ୍ ଅଛି, ଲୋକେସନ୍ କେଉଁ ଏରିଆରେ ଅଛି, ଜବ୍ର ରେସ୍ପନ୍ସିବିଲିଟି କ'ଣ ରହିଛି, ତ ଆପଣ ଏଠି ଆମକୁ ଦେଖ କ୍ୱାଲିଫିକେସନ୍ କ'ଣ ରହିଛି ଏବଂ ତ ସବୁ ଦେଖାଇଦେବେ ଏଠି। ଦେନ୍ ଆପଣଙ୍କୁ ଦେଖନ୍ତୁ ଗୋଟେ ଅପ୍ସନ୍ ଅଛି ଆପ୍ଲାଏ ନାଓ, ତ ଆପଣ ଆପ୍ଲାଏ ନାଓ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆପଣ ଗୋଟେ ଇମେଲ୍ ଆଇଡ଼ି ପାସ୍ ମାଗିବ, ଯଦି ଆପଣ ନୂଆ ପକାଉଛନ୍ତି ତାହେଲେ ଆପଣଙ୍କୁ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିଦେବାକୁ ପଡ଼ିବ। ଦେଖନ୍ତୁ, ଆପଣ ଇମେଲ୍ ଆଡ୍ରେସ୍, ପାସୱାର୍ଡ଼, ତ ନାଁ, ଡେଟ୍ ଅଫ୍ ବର୍ଥ ସବୁ ଆପଣଙ୍କୁ ଏଠି ମାଗିବ, ତ ଆପଣ ଆଇ ଡି କ୍ରିଏଟ୍ କରିକି ଏଭଳି ଭାବରେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଇଏ ଥିଲା ଜିଓରେ ଭାରତୀୟ ନିଯୁକ୍ତି ବିଷୟରେ ଡିଟେଲ୍ସ। ତ ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଯଦି ଭିଡ଼ିଓ ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।